तो भाई कभी रहो तू आओ तो आज तो टांको सजा कर ମୋ ଭାଇ କହିବୁ ତୋ ବାଟରେ ଟେକା ଦଖେ ବଗିଚାରେ ଗୋଟେ ଆମ୍ବ ଗଛ ଲଗେଇଥିଲି ଯେ ମୁଁ ସେ ଆମ୍ବରୁ ଗୋଟେ ଆମ୍ବ ଖାଇବାକୁ ନାହିଁ ଇଏ ପିଲାର ଆମ୍ବ ଚଲେଇ ନଉ ନାହିଁ ମୁଁ ତା ଭାଇ ଯାଇ କହେ ନାଲେ ପୁଅ ଲାଗି ବାହାରୁ ବାହାରକୁ କଣ ହେଲା ତୁ ଜାଣିଛୁ ଯେ ତୋ ଭାଇ ମୋ ବଗିଚାରେ ବସାଇ ଆମ୍ବ ଚଲଉଥିଲା ଜାଣିଛୁ କିଛି କରନି ଭାଗ୍ୟ ଭଲ ନହେଲେ ତାକୁ ହାଣି ଦେଇ ହେଲା ଆଉ ଯା ଦେ ତାକୁ ତା ଘରେ ବୁଝିବି ଯା हैं ये क्या हो गया ये क्या सुन रहा हूँ मैं କୁଆଡେ ଯାଇଛି ଆମ୍ବ ଚୋରେଇକି କଣ କିରେ କାଳୁର ଜାଗାରେ ଆମ୍ବ ଚୋରେଇଛୁ? ନାଇଁ ଭାଇ ମୁଁ ତ ଆମ୍ବ ଚୋରେଇନି। ସିନ୍ତି ଆମ ଘରେ କହିଲା ମୁଁ ଗୋଟେ ଆମ୍ବ ଚୋରେଇନି।